ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟିଏ ଗପ ଶୁଣିବା, ଚତୁର ଠେକୁଆ ଓ ମୂର୍ଖ ସିଂହ। ବନ୍ଧୁମାନେ, ଆପଣ ତ ଜାଣିଛନ୍ତି ସିଂହ ହେଉଛି ବଣର ରାଜା। ସେ ବହୁତ ଶକ୍ତିଶାଳୀ, କିନ୍ତୁ ସେ କେମିତି ମୂର୍ଖ ହୋଇଗଲା? ଆଉ ଠେକୁଆ ତ ବହୁତ ଛୋଟିଆଟେ, ସିଏ ପୁଣି ଶକ୍ତିଶାଳୀ ହେଲା, ଆକୁ କେମିତି ମୂର୍ଖ ବନେଇଲା? ବନ୍ଧୁ, ଏ ଗପଟି ବହୁତ ମଜାଦାର ଗପ, ଆପଣମାନେ ଶୁଣନ୍ତୁ। ଏକ ବଡ଼ ଜଙ୍ଗଲରେ ସେରୁ ନାମକ ଏକ ନିଷ୍ଠୁର ସିଂହ ରହୁଥିଲା। ସେ ବହୁତ ଶକ୍ତିଶାଳୀ ଓ ବହୁତ ଜୋରରେ ମଧ୍ୟ ଗର୍ଜନ କରୁଥିଲା। ଗା ସେ ପ୍ରତିଦିନ ସକାଳେ ଗର୍ଜନ କରୁଥିଲା, ମୁଁ ଏଇ ଜଙ୍ଗଲର ରାଜା ଏବଂ ତୁମେ ସମସ୍ତେ ମୋ କଥା ମାନିବାକୁ ବାଧ୍ୟ। ସବୁ ଛୋଟ ପଶୁମାନେ ଡରରେ ଥରି ଲୁଚି ଯାଉଥିଲେ। କିନ୍ତୁ ରାଜୁ ନାମକ ଏକ ଛୋଟ ଠେକୁଆ କେବଳ ଡରୁନଥିଲା, କାରଣ ସେ ଡରି ଡରି ଥକି ଯାଇଥିଲା। ଯେତେବେଳେ ଅନ୍ୟ ପଶୁମାନେ ଲୁଚି ଯାଉଥିଲେ, ରାଜୁ ଏକ ବୁଦା ପଛରେ ବସି ନିଜ ନାକ ଫୁଲେଇ ଚିନ୍ତା କରୁଥିଲା। ସେରୁ ଶକ୍ତିଶାଳୀ, ସେ ଭାବିଲା, କିନ୍ତୁ ବୋଧହୁଏ ସେ ବେଶୀ ଚତୁର ନୁହେଁ। ପରଦିନ ରାଜୁ ସାହସର ସହିତ ବାହାରକୁ ଆସି ଶକ୍ତିଶାଳୀ ସିଂହ ସାମ୍ନାରେ ଠିଆ ହେଲା। ହେ ରାଜା ସେରୁ, ସେ ଧୀର ସ୍ୱରରେ କହିଲା, ମୁଁ ଆଜି ଜଙ୍ଗଲରେ ଆଉ ଏକ ସିଂହକୁ ଦେଖିଲି। ସେ କହୁଥିଲା ଯେ ସେ ହେଉଛି ପ୍ରକୃତ ରାଜା ଏବଂ ଆପଣ ଜଣେ ଭୀରୁ। ସେରୁ ସିଂହ କ୍ରୋଧରେ ଜଳିଗଲା। ଆଉ ଜଣେ ରାଜା ମୋ ଜଙ୍ଗଲରେ? ଅସମ୍ଭବ! ମୋତେ ଏବେ ତା ପାଖକୁ ନେଇ ଚାଲ, ସେ ଗର୍ଜନ କଲା। ରାଜୁ ଏକ ଚତୁର ହସ ଲୁଚାଇ କହିଲା, ମହାରାଜ, ମୋ ପଛରେ ଆସନ୍ତୁ, କିନ୍ତୁ ସାବଧାନ, ସେ ବହୁତ ଭୟଙ୍କର। ରାଜୁ ସେରୁକୁ ଏକ ଖୋଲା ସ୍ଥାନରେ ଥିବା ଏକ ପୁରୁଣା ଗଭୀର କୂଅ ପାଖକୁ ନେଇଗଲା। କୂଅଟି ପଥରରେ ତିଆରି ହୋଇଥିଲା ଏବଂ ଗାଢ଼, ସ୍ଥିର ପାଣିରେ ଭରି ରହିଥିଲା। ସେ ସେଠାରେ ତଳେ ରହେ, ରାଜୁ କୂଅ ଭିତରକୁ ଏକ ପଞ୍ଝା ଦେଖାଇ ଫୁସ୍ଫୁସ୍ କରି କହିଲା, ତାର ପାଣିରେ ଗୁମ୍ଫାରେ। ସେରୁ କୂଅର ଧାରକୁ ଯାଇ ଭିତରକୁ ଚାହିଁଲା। ସେ ଦେଖିଲା ଏକ ବଡ଼ ଭୟଙ୍କର ସିଂହ ତାକୁ ପୁଣି ଚାହିଁଛି। ତାର ମଧ୍ୟ ତା ପରି ଏକ ବଡ଼ କେଶର ଏବଂ ତୀକ୍ଷ୍ଣ ଦାନ୍ତ ଥିଲା। ଅବଶ୍ୟ ଏହା କେବଳ ପାଣିରେ ତାର ନିଜର ପ୍ରତିବିମ୍ବ ଦେଖାଯାଉଥିଲା। ମୁଁ ରାଜା, ସେରୁ କୂଅ ଭିତରକୁ ଗର୍ଜନ କଲା। କୂଅ ଭିତରୁ ଏକ ଜୋରରେ ଗା ପ୍ରତିଧ୍ୱନିତ ହେଲା। ସେରୁ କ୍ରୋଧରେ ନିଜର କେଶକୁ ହଲାଇଲା। ପାଣିରେ ଥିବା ସିଂହଟି ମଧ୍ୟ କେଶକୁ ହଲାଇଲା। ଏହା ସେରୁକୁ ଆହୁରି କ୍ରୋଧିତ କରିଦେଲା। ମୁଁ ତୋତେ ଏକ ଶିକ୍ଷା ଦେବି, ସେରୁ ଚିତ୍କାର କଲା। କ୍ରୋଧରେ ସବୁକିଛି ଭୁଲିଯାଇ ସେ ଅନ୍ୟ ସିଂହକୁ ଆକ୍ରମଣ କରିବା ପାଇଁ ଏକ ବଡ଼ ଡିଆଁ ମାରିଦେଲା ସେଇ କୂଅ ଭିତରକୁ। ସେ ସିଧା ସେଇ କୂଅ ଭିତରକୁ ଡେଇଁ ପଡ଼ିଲା। ରାଜୁ ଠେକୁଆ କୂଅର ଧାରକୁ ଯାଇ ଭିତରକୁ ଚାହିଁଲା। ସେଠାରେ ନିଷ୍ଠୁର ସିଂହର କୌଣସି ଚିହ୍ନ ନଥିଲା, କେବଳ ପାଣିରେ ଢେଉ ଥିଲା। ଜଙ୍ଗଲ ହଠାତ୍ ଶାନ୍ତ ଓ ନୀରବ ହୋଇଗଲା। ରାଜୁର ଚତୁର ଯୋଜନା କାମ କରିଥିଲା। ଅନ୍ୟ ସମସ୍ତ ପଶୁମାନେ ଧୀରେ ଧୀରେ ନିଜ ଲୁଚିଥିବା ସ୍ଥାନରୁ ବାହାରକୁ ଆସିଲେ। ସେମାନେ ଚତୁର ରାଜୁ ପାଇଁ ଜୟ ଜୟକାର କଲେ। ସେମାନେ ସମସ୍ତେ ଏକ ମୂଲ୍ୟବାନ ଶିକ୍ଷା ପାଇଲେ। ଜଣେ ନାୟକ ହେବା ପାଇଁ ସବୁଠାରୁ ଶକ୍ତିଶାଳୀ ହେବା ଜରୁରୀ ନୁହେଁ। ବେଳେବେଳେ ଚତୁର ବୁଦ୍ଧି ହିଁ ସବୁଠାରୁ ବଡ଼ ଶକ୍ତି। ବନ୍ଧୁମାନେ, ଆପଣଙ୍କୁ ଏ ଗପଟି କେମିତି ଲାଗିଲା ଆପଣ କମେଣ୍ଟରେ କହିବେ ଏବଂ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଭଲ ପାଇବା ଦେବେ। Thank you.